ସାନ ପୁଅ ଫରମାଇଶରେ ଆଜି ଆସିଲା ଆମ୍ବ। ମାମା, ଆମ୍ବ ଗଛରେ ଫଳିଲାଣି, ତମେ କେଉଁଦିନ ଆମ ପାଇଁ ଜୁସ୍ ବନେଇବ? ଆରେ, କଞ୍ଚା ଆମ୍ବରେ ଜୁସ୍ ମଧ୍ୟ ବନେଇ ହେବ, ଆଣେ ମୁଁ ତୋ ପାଇଁ ବନେଇଦେବି। ଏମିତି ଭାବିକି ପୁଅର କଥାକୁ ସେ ଆମ୍ବ ଆଣିଦେଇଥିଲା ଆଉ ତାକୁ ମଧ୍ୟ ସବୁକୁ ଗୋଟାଏ ଗୋଟା କରିକି ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଚାଞ୍ଚିକି ତା ଦେହ ଭିତରୁ କୋଇଲି ବାହାର କରିଦେଇଥିଲି। କୋଇଲି ବାହାର କରିସାରିଲା ପରେ ଆମ ଗଛ ପାଖକୁ ଆସିଗଲି। ଗଛରେ ହେଇଥିଲା ପୋଦିନା ପତ୍ର, ତାକୁ ଟିକେ ଛିଣ୍ଡେଇକି ନେଲି, ସେଥିରେ ପକାଇଦେଲି, ଭାରି ଟେଷ୍ଟ ଲାଗିବ। ତ ସେଇଥିପାଇଁ ପୋଦିନା ପତ୍ର ମଧ୍ୟ କିଛି ଛିଡ଼େଇକି ନେଲି। ଆଉ ଏଠି ମୋ ପୁଅ ମଧ୍ୟ ଏଠି ଧରିଛି, କ୍ୟାମେରାମ୍ୟାନ୍ ହେଇଛି, ତ ତାକୁ ମଧ୍ୟ ସେଠି ସାଇଡ଼୍ରେ ରଖିଦେଇଛି। ସବୁ ଜିନିଷକୁ ଧୋଇ ଧାଇ ସାରିଲା ପରେ ମଧ୍ୟ ଆମ୍ବକୁ ସେଥିରେ ଦେଇଦେଲି ଆଉ ପୋଦିନା ପତ୍ରକୁ ଧୋଇକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେଲି। 2 ଚାମଚ ହେବ ଚିନି ଆଉ ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେଲି। ସେଥିରେ ସାଦା ଲୁଣ ଦେଇଦେଲି, ତା ସାଙ୍ଗରେ ବିଟ୍ ଲୁଣ ମଧ୍ୟ ଟିକେ ଦେଇଦେଲି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗରେ ଯଦି ବି ଆପଣମାନେ ଏଇଠି ଚାହୁଁଛନ୍ତି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋର ଛୋଟ ପିଲା ପିଇବେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା କିଛି ବି ଆଡ଼୍ କରେନି। ପ୍ରାୟତଃ ସବୁ ଜିନିଷରେ ଦେଖିଛନ୍ତି, ମୁଁ ଲଙ୍କାଟା କମ୍ ୟୁଜ୍ କରେ, କାହିଁକିନା ଯେହେତୁ ଘରେ ଛୋଟ ପିଲା ଖାଇବେ। ଜାଣିଛନ୍ତି, ଘରେ ଛୋଟ ପିଲା କି ଯେକୌଣସି ଲୋକ ହଉ, ଯାହା ପାଇଁ ବନେଇଥିବେ, ସମସ୍ତେ ଖାଇଲେ ଭାରି ଭଲ ଲାଗେ। ତ ସେମିତିଆ ମୋର ଆଜିଟା ଜୁସ୍ ଥିଲା। ତ ବନେଇ ସାରିଲା ପରେ ସେଥିରେ ଟିକେ ନାକୁ ବରଫ ଦେଇଦେଲି। ବରଫ ଦେଇସାରିଲା ପରେ ଯେଉଁ ଆମେ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ସେଥିରେ 2-3 ଚାମଚ ଆଡ଼୍ କରିଦେଲି। ତା ସାଙ୍ଗରେ ଥଣ୍ଡା ପାଣି ଟିକେ ଦେଇଦେଲି। ଥଣ୍ଡା ପାଣି ଦେଇସାରିକି ଗ୍ଲାସ୍ଟାକୁ ଫୁଲ୍ କରିଦେଲି। ଏବେ ଦେଖୁଛନ୍ତି ନା, କେତେ କୁଲ୍ କୁଲ୍ ଆଉ ବହୁତ ବଢ଼ିଆ ଲାଗିବ। ଆ ସାଙ୍ଗରେ ଟିକେ ନାକୁ ଯଦି ଆମେ ଜର୍ଜିରା ପକାଇଦେବା। ମୁଁ ଏଠି ଜର୍ଜିରା ମଧ୍ୟ 1 ଚାମଚ ହେବ ନେଇଛି ଆଉ ତାକୁ ଦୁଇଥରେ ଦେଇ ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ଆମେ ଟିକେ ନାକୁ ପୋଦିନା ପତ୍ର ଦେଇଦେବା। ବହୁତ ସୁନ୍ଦର ଦିଶିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ସରି, ପିଇବା ପାଇଁ ବହୁତ ଭଲ ଲାଗିବ। ଥଣ୍ଡା ଥଣ୍ଡା ସାଙ୍ଗରେ କଞ୍ଚା ଆମ୍ବ ଜୁସ୍ ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ଲାଗେ। ଏଇ ରେସିପିଟି ଆପଣମାନଙ୍କୁ ତ କିଛି ବି ହିଞ୍ଜଟ ପଡ଼ିବନି। କମ୍ ସମୟରେ ଆପଣମାନେ ବେଶୀ କରିକି ଆତ୍ମା ମନକୁ ପୁରା ଶାନ୍ତି ଲାଗିଯିବ। ଯଦି 2 ଗ୍ଲାସ୍ ଏଥିରୁ ପିଇଦେବେ, ଖାଇବା ପାଇଁ ଜମା ବି ଇଚ୍ଛା ହେବନି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଏ ରେସିପିଟି ବନେଇବେ, ତ ଆପଣମାନଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ, କାହିଁକିନା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଥିରେ ବେଶୀ କିଛି ଖର୍ଚ୍ଚ ହେବନି, ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡାକୁ ଗରମ ପାଗକୁ ବହୁତ ବଢ଼ିଆ ଲାଗିବ। ଯଦି ମୋର ରେସିପିଟି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ଫଲୋ କରିନେବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍